ଅଭିନେତ୍ରୀ କୁମାରୀ ପାତ୍ର, ମୁଁ ଆସିଛି ବ୍ରହ୍ମପୁରରୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ବସିବା ପାଇଁ ମଧ୍ୟ କରିଛନ୍ତି, ମାନେ ଛୁଆ ମାନେ ମାନେ ଏଜେଡ୍ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା ହେଇଛି। ସେମାନେ ବହୁତ ଉପକୃତ ହେବେ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଘରରେ ଠିଆ ହେଇକି ମାନେ ଲୋକମାନେ ସେନ୍ସ ଆଉଟ୍ ହେଇଯାଉଥିଲେ, ଅନକନସିୟସ୍ ହେଇଯାଉଥିଲେ ପିଲାମାନେ। ଏବେ ସରକାର ବହୁତ ବଢ଼ିଆ କରିଛନ୍ତି। ନା ଆଗ ଅପେକ୍ଷା ଏ ବହୁତ ଖୁସି। ନା ଆଗରୁ ଖରାରେ ଛିଡ଼ା ହେବାକୁ ପଡ଼ୁଥିଲା, ବର୍ତ୍ତମାନ ଏ ବହୁତ ସୁବିଧା। ସରକାରଙ୍କୁ କହିବ ଆଗ ଆପଣଙ୍କ ଆଗ ବ୍ୟବସ୍ଥା ଅପେକ୍ଷା ବର୍ତ୍ତମାନ ବ୍ୟବସ୍ଥା ସବୁଠୁ ବେଟର। ଅଶେଷ ଅଶେଷ ଧନ୍ୟବାଦ ନବୀନ ବାବୁଙ୍କୁ ଏ ପାଇଁ। ବହୁତ ବହୁତ ଖୁସି। ଏବେ ବର୍ତ୍ତମାନ ତ ଆମକୁ ଥଣ୍ଡାରେ ଆରାମରେ ବସିବାକୁ ମିଳୁଛି। ଆଗ ଖରାରେ ଠିଆ ହେଇକିରି ଯିବାକୁ ପଡ଼ୁଥିଲା, ବହୁତ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ବୁଢ଼ା ବୁଢ଼ୀ ମାନେ ବହୁତ ହଇରାଣ ହେଉଥିଲେ। ଆଜି ବହୁତ ସୁବିଧା ଅଛି। ବିରୋଧୀମାନେ ସବୁବେଳେ କହିବେ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ, ତାଙ୍କ କଥା ଶୁଣିବା ଆବଶ୍ୟକ ନାହିଁ।